କାହାଣୀ ଉତ୍ତମ ମାର୍ଗ। ଜଣେ ବ୍ୟକ୍ତି ରାସ୍ତାରେ ଚାଲୁଥିବା ଲୋକଙ୍କର ଜିନିଷ ଛଡ଼ାଇ ନେଉଥିଲା। ଥରେ ଅନ୍ଧାର ରାତିରେ ଆଗକୁ ମାଡ଼ି ଚାଲିଥିବା ଜଣେ ବାଟୋଇର ଜିନିଷ ଛଡ଼ାଇ ନେବା ପାଇଁ ସେ ଯେମିତି ଆଗକୁ ବଢ଼ିଛି, ସେତିକିବେଳେ ଗୋଟିଏ କାର୍ ଆସି ବାଟୋଇକୁ ଧକ୍କା ଦେଲା। ତାର ପଇସା ଓ ଜିନିଷପତ୍ର ତଳେ ପଡ଼ିଗଲା। ସେହି ଚାଲାକ ଲୋକଟି ପଇସା ଓ ଜିନିଷପତ୍ର ଉଠାଇବାକୁ ଯିବା ବେଳକୁ ପୀଡ଼ାରେ କେହି ଚିତ୍କାର କରୁଥିବାର ଶୁଣିଲା। ସେ ଜିନିଷପତ୍ର ନେଇ ପଳାଇ ଯିବାକୁ ବାହାରିଲା, କିନ୍ତୁ ତା ଭିତରେ ବସିଥିବା ଦେବତା ପଳାୟନ କରିବାକୁ ମନା କଲା ଓ ସେ ଅଟକି ଗଲା। ସେ ସେହି ବାଟୋଇ ପାଖକୁ ଗଲା। ବାଟୋଇକୁ ଦେଖି ତାର ବିବେକ ଜାଗି ଉଠିଲା। ତେଣୁ ସେ ଚିତ୍କାର କରୁଥିବା ବାଟୋଇକୁ କାନ୍ଧରେ ଉଠାଇଲା ଓ ତାର ଉପଚାର ପାଇଁ ଡାକ୍ତରଙ୍କ ପାଖକୁ ନେଇଗଲା। ଏହିପରି ସେ ଉତ୍ତମ ମାର୍ଗଟି ବାଛିଲା, ଯାହା ଉପରେ ଚାଲି ତାକୁ ବହୁତ ଆତ୍ମସନ୍ତୋଷ ମିଳିଲା, ଯାହା କେବେ ମିଳିନଥିଲା। ଏହାପରେ ସେ ଉତ୍ତମ କାର୍ଯ୍ୟ କରିବାରେ ଲାଗିଲା।